ଛୋଟ ହେଲା, ଶୀତ ବଢ଼ିଲା, ରାତିରେ ପଡ଼ିଲା କାକର, ଖରା ହେଲା କଅଁଳିଆ, କମ୍ବଳ ଓ ସିଉଟର ବାହାରିଲା ପେଟିରୁ, ବିଲରେ ଫୁଟିଲା ସୋରିଷ ଫୁଲ, ଘର ପଛ ବାଡ଼ିରେ ଚହଟିଲା ହେନା ଫୁଲ। ଷାଣ୍ମାସିକ ପରୀକ୍ଷା ସରି ଧାନ କଟା ଛୁଟି ହେଲା, ଗୁଡ଼ି ଉଡ଼ିଲା, ଧାନ ଖଳା ପୂରି ଉଠିଲା। ମକର ଯାତ୍ରାର ସମୟ ହେଲା, ପୁଣି ହେବାକୁ ବସିଲା ଅଙ୍କୁରାୟନର ପୁନର୍ଜନ୍ମ ତଥା ନବକଳେବର। ଆମକୁ ଭଲ ଲାଗେ, ଆମେ ଏହାକୁ ଆୟୋଜନ କରୁ। ଆପଣଙ୍କ ପିଲା ଏଥିରେ ସାମିଲ ହୁଅନ୍ତି, ତାଙ୍କୁ ତଥା ଆପଣଙ୍କୁ ଭଲ ଲାଗେ। ଆମମାନଙ୍କ ଭିତରେ ଭଲପଣ ଟିକେ ଅଛି ବୋଲି ସିନା ଆମକୁ ଏସବୁ ଭଲ ଲାଗିପାରେ। ଭଲପଣର ସେଇ ନିଆଁ ଖୁଣ୍ଟଟି ଯେତେବେଳେ ଆମର ସମଗ୍ର ଅସ୍ତିତ୍ୱକୁ ଆବୋରି ବସିବ, ତା'ର ଅଭିଷେକ ହେବ ଆମ ଆତ୍ମାର ସିଂହାସନ ଉପରେ। ତେବେ ଯାଇ ଖୋଲିଯିବ ବନ୍ଧନ, ଦୁଃଖ ହେବ ଦିବ୍ୟ, ଆନନ୍ଦ ହେବ ଚିରନ୍ତନ, ମଣିଷ ହେବ ଦେବତା। ସେତକ କେବଳ ସେଇତକକୁ ସମ୍ଭବ କରେଇବା ପାଇଁ ହିଁ ଅଙ୍କୁରାୟନ ପରିକଳ୍ପନା, ଜନ୍ମ, ଜୀବନ ଏବଂ ସମ୍ଭବତଃ ବିଲୟ। ଆପଣଙ୍କ ଭଲପଣକୁ ଆମେ ନିଷ୍ଠାର ସହ ଆବାହନ କରୁଛୁ। ଏଥିରେ ଆପଣଙ୍କ ଯଥାରୀତି ଯୋଗଦାନ ସମସ୍ତଙ୍କ ପାଇଁ ହେବ କଲ୍ୟାଣକର। ଆପଣଙ୍କ ଅଭିଯୋଗ ବା ଅଭିନନ୍ଦନ ଆମ ପାଇଁ ସମାନ ଭାବେ ସ୍ୱୀକାର୍ଯ୍ୟ।